ମୁଁ ଖୁସି ହୁଏ ଯେ ବିଜୁ ବାବୁ ମୋତେ ମଧ୍ୟ ରାଜନୀତିକୁ ଆଣିଥିଲେ। ଛାତ୍ର ସଂସଦ ସଭାପତି ପରେ ଯେତେବେଳେ ରାଜନୀତି କଥାରେ ମୋ ପ୍ରଶ୍ନ ଉଠୁନଥିଲା ଯେ ମୁଁ ରାଜନୀତି କ'ଣ କରିବି ମୋ ଭବିଷ୍ୟତ, ସେତେବେଳେ ବିଜୁ ବାବୁ କହିଥିଲେ ତୁ ରାଜନୀତି କରେ, ମୋତେ ଛାତ୍ର ଜନତାରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିଲେ। ସେତେବେଳେ ବିଜୁ ବାବୁଙ୍କର ମନ ଆଉ ହୃଦୟ ସବୁ ଖୋଲା ଥିଲା। ମୋ ପରିଚୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କୁ ମୁଁ ସ୍ମୃତିରେ ଅନେକ କିଛି ଦେଖୁଛି। ବିଜୁ ବାବୁ ଓଡ଼ିଶାର ନୁହନ୍ତି, ସାରା ଦେଶର ନୁହନ୍ତି, ସାରା ପୃଥିବୀରେ ଜଣେ ବିଶାଳ ପୁରୁଷ ଥିଲେ, କଳିଙ୍ଗର ପୁତ୍ର ଥିଲେ। ଏବଂ ବିଜୁ ବାବୁଙ୍କ ସହିତ ଛାତ୍ର ସମୟରେ କାମ କରିବାର ମୁଁ 7 ବର୍ଷ ସମୟ ପାଇଁ ସୁଯୋଗ ପାଇଛି। ବିଜୁ ବାବୁଙ୍କ ସହିତ ସିଧାସଳଖ ଭାବରେ ଆମେ କାର୍ଯ୍ୟକ୍ରମ କରିଛୁ। ମୁଁ ଯେତେବେଳେ ଛାତ୍ର ସଂସଦର ସଭାପତି ଥିଲି ସେତେବେଳେ ବିଜୁ ବାବୁ ମଧ୍ୟ ମୋର ସେତେବେଳେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଇଏ ଅତି ଖୁସିର କଥା, ଆନନ୍ଦର କଥା ଯେ କି ମୁଁ ଖୁସି ହୁଏ ଯେ ବିଜୁ ବାବୁ ମୋତେ ମଧ୍ୟ ରାଜନୀତିକୁ ଆଣିଥିଲେ। ଛାତ୍ର ସଂସଦ ସଭାପତି ପରେ ଯେତେବେଳେ ରାଜନୀତି କଥାରେ ମୋ ପ୍ରଶ୍ନ ଉଠୁନଥିଲା ଯେ ମୁଁ ରାଜନୀତି କ'ଣ କରିବି ମୋ ଭବିଷ୍ୟତ, ସେତେବେଳେ ବିଜୁ ବାବୁ କହିଥିଲେ ତୁ ରାଜନୀତି କରେ, ମୋତେ ଛାତ୍ର ଜନତାରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିଲେ। ବିଜୁ ବାବୁ ଗୋଟିଏ ଶିଳ୍ପର ବିକାଶ, ଓଡ଼ିଶାର ନବ ଓଡ଼ିଶାର ବିକାଶ ଏବଂ ବିଜୁ ବାବୁଙ୍କର ଯେଉଁ ଅବଦାନ ଓଡ଼ିଶା ପାଇଁ ଅଛି, ଓଡ଼ିଶା ଇତିହାସରେ ସେ ତାଙ୍କର ଶ୍ରେଷ୍ଠ ଅବଦାନ କୁହାଯିବ। ଏବଂ ବିଜୁ ବାବୁଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଓଡ଼ିଶା ସାରା ଚାଲିଛି ଏବଂ ରାଜ୍ୟ କାର୍ଯ୍ୟାଳୟ ବିଜୁ ଜନତା ଦଳରେ କାର୍ଯ୍ୟକ୍ରମ ହେଲା, ସମସ୍ତେ ବରିଷ୍ଠ ନେତୃବୃନ୍ଦମାନେ ଆସିଥିଲେ, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ମାନେ ପୁଷ୍ପାର୍ପଣ କରିଥିଲେ ଏବଂ ଆମେମାନେ ସେଠି ସବୁ ଥିଲୁ। ବିଜୁ ବାବୁଙ୍କ ସହିତ କାମ କରିବାର ଯେଉଁ ଛାତ୍ର ଜୀବନରେ ଯେଉଁ ସୁଯୋଗ ମିଳିଛି, ବିଜୁ ବାବୁଙ୍କ ଭଳି ଗୋଟେ ପ୍ରବାଦ ପୁରୁଷଙ୍କ ସହିତ, କଳିଙ୍ଗ ବୀରଙ୍କ ସହିତ କାମ କରି ସୁଯୋଗ ପାଇଛି, ମୁଁ ନିଜକୁ ଏତେ ଖୁସି ମନେ କରୁଛି, ମୁଁ ନିଜକୁ ଏତେ ଗର୍ବିତ ମନେ କରୁଛି ଯେ କି ସେ ସମୟରେ ଯେ ଆମେ ବିଜୁ ବାବୁଙ୍କ ସହିତ କାମ କରିଛୁ। ବିଜୁ ବାବୁଙ୍କ ସହିତ ବହୁତ କିଛି ମୁହୂର୍ତ୍ତ ଅଛି। ବିଜୁ ବାବୁ ଛାତ୍ର ନେତାମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସଦାବେଳେ ପ୍ରେରଣା ଦେଉଥିଲେ, ସମସ୍ତେ ଆତ୍ମନିର୍ଭରଶୀଳ ହୁଅ, ତମେ ଦେଶ ରାଜ୍ୟ ପାଇଁ କିଛି କର, ତମେ କିଛି ନିଜେ କିଛି ନିଜ ପାଇଁ ବା କିଛି ଗୋଟେ ଏମିତି କର ଯେଉଁଟାକି ତୁମେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ, ସାହସୀ ହୁଅ, ଦୁଃସାହସିକ କାମ କର। ଏବଂ ସଦାବେଳେ ବିଜୁ ବାବୁ କହୁଥିଲେ ଯେ କି ତୁମେମାନେ ସମସ୍ତେ ପ୍ରଥମେ ଆଗ ରାଜ୍ୟ ପାଇଁ ଚିନ୍ତା କର, କିଛି ଅବଦାନ କାମ କର, କିଛି ଅବଦାନ କର। ସେ ସମୟରେ ଛାତ୍ର ସମୟରେ ଆମେ ତ ସଦାବେଳେ ବିଜୁ ବାବୁଙ୍କ ସହିତ ରହିଥିଲୁ। ବିଜୁ ବାବୁ 90ରୁ 95 ଭୁବନେଶ୍ୱରର ବିଧାୟକ ଥିଲେ ଏବଂ ତା ସହିତ ମୋ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ବିଜୁ ବାବୁଙ୍କ ସମୟରେ ସମସ୍ତଙ୍କ ଯିଏ ଯେତେବେଳେ ଯେଉଁ ସମୟରେ ଯେଉଁଠି ଚାହିଁବ ସେ ଦେଖାଇପାରିବ ଏବଂ ନିଜର ମନ କଥାକୁ ସେ କହିପାରିବ ଏବଂ ଯାହା ମଧ୍ୟ ଦରକାର ଅଛି ବିଜୁ ବାବୁ ଦେଉଥିଲେ। ବିଜୁ ବାବୁଙ୍କର ମନ ଆଉ ହୃଦୟ ସବୁ ଖୋଲା ଥିଲା, ସେ ଦେବାକୁ ଭଲ ପାଉଥିଲେ। ସେ ଓଡ଼ିଶା ପାଇଁ ବହୁତ କିଛି ଅବଦାନ ଦେଇଛନ୍ତି, ଯୁବକମାନଙ୍କୁ, ଛାତ୍ରମାନଙ୍କୁ। ଆଜିକା ଦିନରେ 33 ବର୍ଷ ମୁଁ ରାଜନୀତିରେ ଅଛି, ସେତେବେଳେ ସମୟ ଆଜିର ସମୟ ଭିତରେ ମୁଁ ଯେଉଁ ଅନୁମାନ ଦେଖୁଛି ଯେ ବିଜୁ ବାବୁଙ୍କ ଯୋଗୁଁ ଆମେ ରହିଗଲୁ ରାଜନୀତି ଭିତରେ, କାରଣ ଆମେ ସବୁ ମଧ୍ୟବିତ୍ତ ପରିବାର ଲୋକ, ଆମେ ରାଜନୀତି କରିବୁ କି ଚାକିରି କରିବୁ କି ବେପାର କରିବୁ କିଛି ଭାବିନଥିଲୁ। ସେତେବେଳେ ବିଜୁ ବାବୁ କହିଲେ ତୁ ରାଜନୀତି କର, ତୁ ଲୋକଙ୍କ ପାଇଁ କାମ କର। ଆଜି ପର୍ଯ୍ୟନ୍ତ ଆମେ 1991 ମସିହାରୁ ଆଜି 2024 ପର୍ଯ୍ୟନ୍ତ କାମ କରୁଛୁ। ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହେଁ, ଭୁବନେଶ୍ୱର ପୁରା ଏକ ଥିଲା ଯେତେବେଳେ ଆମେ, ସେତେବେଳେ ସମୟରୁ ଭୁବନେଶ୍ୱର ଅପ୍ ଟୁ ଧଉଳି ପାଖରୁ ଆପଣଙ୍କର ପାହାଳ ପର୍ଯ୍ୟନ୍ତ ଏବଂ ନନ୍ଦନକାନନ ପାଖରୁ ଏପଟେ ଆମର ପାତ୍ରପଡ଼ା ପର୍ଯ୍ୟନ୍ତ ଥିଲା ଭୁବନେଶ୍ୱର। 2009 ମସିହାରେ ଭୁବନେଶ୍ୱର 3ଟି ସିଟ୍ ହେଲା, ମଧ୍ୟ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ଏବଂ ଏକାମ୍ବର ଭୁବନେଶ୍ୱର। ଯେହେତୁ ଦୀର୍ଘ ବର୍ଷ, କାରଣ ଛାତ୍ର ଜନତା ଦଳର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଯୁବ ଜନତା ଦଳର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଯୁବ ଜନତା ଦଳର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଏବଂ 2019ରୁ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଭାବରେ ମୁଁ କାମ କରୁଛି ଦଳ ପାଇଁ, ସାରା ଓଡ଼ିଶାରେ କାମ କରୁଛି, ସଂଗଠନ କରୁଛି। ଏବଂ ଗୋଟିଏ ସବୁଠୁ ବଡ଼ କଥା, ମୋ ଦଳ ବିଜୁ ଜନତା ଦଳ, ମୋ ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ମୋତେ ଗୋଟେ ବିରାଟ ବଡ଼ ପରିଚୟ ଦେଇଛି। ଆଜି ଯଦି ମୁଁ ଯେତିକି ପରିଚୟ ଅଛି, ଆପଣମାନେ ଆସିକି ଯଦି କଥା ହେଉଛନ୍ତି, ଆଜି ବିଜୁ ଜନତା ଦଳ ମୋତେ ପରିଚୟ ଦେଇଛନ୍ତି। ମୋ ପରିଚୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଲୋକମାନଙ୍କର ଗୋଟେ ଇଚ୍ଛା ଅଛି, କାରଣ ଏଠି ଆମର ଜନ୍ମ, ଏଠି ଆମର ବାପାଙ୍କର ବି ସ୍କୁଲ, ଲୋକମାନଙ୍କର ଦୀର୍ଘ ବର୍ଷ ସାମାଜିକ ସେବା ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ, ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର କାମ କରୁଛୁ। ମୋର ଗୋଟେ ପତ୍ରିକା ଅଛି, ଦୂରଦର୍ଶୀ ପତ୍ରିକା ଅଛି, ତା'ର ମୁଁ ସମ୍ପାଦକ। ଆମେ ଲେଖାପଢ଼ା କରୁ, ଇଣ୍ଟେଲେକ୍ଚୁଆଲ୍ ମାସ୍ଙ୍କ ସହିତ କମ୍ୟୁନିକେଟ୍ କରୁ, ବର୍ଷକ ସାରା ବିଭିନ୍ନ ପ୍ରକାର ସାମାଜିକ କାମ କରୁ, ସହିତ ସାହିତ୍ୟ କାର୍ଯ୍ୟକ୍ରମ କରୁ ଏବଂ ଓଡ଼ିଶାର ଏବଂ ଭୁବନେଶ୍ୱରର ସବୁ ମହଲରେ, ବୁଦ୍ଧିଜୀବୀ ମହଲରେ ହୁଅନ୍ତୁ, ବସ୍ତିବାସୀ ହୁଅନ୍ତୁ, ଯୁବ ଛାତ୍ର ସମସ୍ତଙ୍କର ଇଚ୍ଛା ତୁମେ ଗୋଟେ କ'ଣ ବିଧାୟକଟି ହୁଅ।
ସେ ଲୋକଙ୍କର ଇଚ୍ଛା ଅଛି, ଲୋକ ଚାହୁଁଛନ୍ତି ଯେ ତୁମେ ବିଧାୟକ ହୁଅ। ଏବେ ନୁହେଁ, 2014ରେ ବି ଆଶା କରୁଥିଲେ, 2019ରେ ବି ଲୋକ କହୁଥିଲେ, ଏବଂ ମୁଁ ମଧ୍ୟ ଚର୍ଚ୍ଚାରେ ଏବଂ ଆଲୋଚନାରେ ଆସିଥିଲି। କିନ୍ତୁ ସଦାବେଳେ ପ୍ରଥମ ଜିନିଷ ହେଉଛି ଆଗ ଦଳ ଆଉ ନେତା, ତାପରେ ହେଉଛି ମୁଁ। ଯଦି ଦଳ ଆଉ ନେତା ପାଇଁ ମୋର ପରିଚୟ ଅଛି, ନିଶ୍ଚିନ୍ତ ଦଳ ମୋ ବିଷୟରେ ଚିନ୍ତା କରିବ, ଦଳ ମୋ ବିଷୟରେ କିଛି ଭାବିବ। ଦଳ ଯଦି ମୋତେ ଯୋଗ୍ୟ ମନେ କରିବ ବା ଲୋକମାନଙ୍କର ସମର୍ଥନ ଅଛି, ତା'ହେଲେ ଲୋକ ଦଳ ମନେ କରିବ, ନିଶ୍ଚିନ୍ତ ଭାବରେ ମୋତେ କିଛି ସୁଯୋଗ ଦେବ। ବିଧାୟକଟା ହେବା ଗୋଟେ ଲୋକମାନଙ୍କ ପାଇଁ ଆଉ କିଛି ସୁଯୋଗ, କାମ କରିବା ପରେ ସୁଯୋଗ ମିଳିବ। କିନ୍ତୁ ଏବେ ବି ଆମେ ଲୋକମାନଙ୍କ ପାଇଁ କାମ କରୁ, ଯେମିତି ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଚେୟାରମ୍ୟାନ୍ ସାର୍ ମୋତେ ଏଇନେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଉପଦେଷ୍ଟା ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 2016ରୁ ଆଜି ପର୍ଯ୍ୟନ୍ତ 28,655 ତୀର୍ଥଯାତ୍ରୀ ଭାରତର ବିଭିନ୍ନ ତୀର୍ଥସ୍ଥଳ ଦର୍ଶନ କରିକି ଆସିସାରିଲେଣି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, ବରିଷ୍ଠ ନାଗରିକମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ। ସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ସଦାବେଳେ ତୁମେ ସେବା କର, ଲୋକମାନଙ୍କ ପାଇଁ ଉତ୍ତରଦାୟିତ୍ୱ ହୋଇ କାର୍ଯ୍ୟ କର। ଆମେ ଦଳର ଲୋକ, ଦଳ ପାଇଁ ଲୋକମାନଙ୍କ ପାଇଁ କାମ କରୁଛୁ। ସଦାବେଳେ ଆପଣ ମନେ ରଖନ୍ତୁ, ଲୋକମାନେ ଚିନ୍ତା କରିବେ, ଆମେ କହିଦେଲେ ନେତା ହୋଇଯିବୁନୁ, ଆମେ କହିଦେଲେ MLA ହୋଇଯିବୁନୁ। ଯାହା ଲୋକର ଚିନ୍ତା କରିବେ, ଯାହା ଦଳ ଚିନ୍ତା କରିବ, ଦଳ ଉପରେ ମୋର ଭବିଷ୍ୟତ ନିର୍ଭର କରୁଛି, ମୋ ଭବିଷ୍ୟତ ମୋ ଦଳ ହାତରେ। ମୋତେ ବି ଦଳ ବହୁତ ସୁଯୋଗ ଦେଇଛି, ଆଗକୁ ମଧ୍ୟ ମଧ୍ୟ ଭୁବନେଶ୍ୱରର ବିଧାୟକ ଭାବେ ମଧ୍ୟ ସୁଯୋଗ ଦେଇପାରିଦେଲେ ମଧ୍ୟ ମୁଁ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି ମନେ କରନ୍ତି, ସଦାବେଳେ କୁହନ୍ତି କଥା କମ୍ କାମ ବେଶୀ। କାମ ତ ଆମର ପ୍ରତିଫଳିତ ହେଉଛି, ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଅତି ପୃଥିବୀରେ ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସଦାବେଳେ ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମିଶୁଛୁ, ଦେଖୁଛୁ, ସଦାବେଳେ କାମ କଥାକୁ ଚିନ୍ତା କରନ୍ତି। ଯେଉଁମାନେ ଲୋକମାନଙ୍କର ଆଜି ଯଦି ଆଜି ପାଞ୍ଚମ ଥର ସରକାର ହେବା ଏବଂ ଷଷ୍ଠ ଥର ସରକାର ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ହେବା, ଇଏ ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଅବଦାନ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ କାମ କରୁଛି, ମୁଁ ଗୋଟିଏ ଛୋଟିଆ କର୍ମୀ, ଛୋଟିଆ ସୈନିକ ଭାବରେ କାମ କରୁଛି, ଗୋଟେ କର୍ମୀ ଭାବରେ କାମ କରୁଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ନିଶ୍ଚିନ୍ତ ଭାବରେ ମୁଁ ଅନୁଭବ କରୁଛି ପ୍ରତ୍ୟେକ କର୍ମର ଗୋଟେ ଫଳ ଅଛି। ଯଦି କର୍ମ ଠିକ୍ ଥିବ, ଫଳ ନିଶ୍ଚିନ୍ତ ଭାବରେ ମିଳିବ। ମୋ କର୍ମ ଉପରେ ମୋର ବିଶ୍ୱାସ ଅଛି ଏବଂ ଲୋକମାନେ ସଦାବେଳେ ଅଛନ୍ତି, କାରଣ ଆମେ ସଦାବେଳେ ଲୋକମାନଙ୍କ ପାଖରେ 24 ଘଣ୍ଟା ଆପଣ ସକାଳେ ରାତିରେ ଲୋକମାନଙ୍କ ପାଇଁ କାମ କରୁଛୁ। କାହିଁକି ନା ଆମେ ପ୍ରେରଣା ପାଇଛୁ, ଦିଗ୍ଦର୍ଶନ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ, ଏବଂ ମୁଁ ଗର୍ବ ଅନୁଭବ କରେ ମୋ ନେତା ନବୀନ ପଟ୍ଟନାୟକ। ବିଧାୟକ ହେବା ମଧ୍ୟ ଭୁବନେଶ୍ୱରର, ସିଏ ରାଜ୍ୟର ଆମର ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଏବଂ ସମସ୍ତେ ମୋତେ ଜାଣିଛନ୍ତି, ସମସ୍ତେ ମୋତେ ଆଦର କରନ୍ତି, ମୋତେ ଯାହା ମୁଁ ଯାହା ଆଶା କରେ ତାଠୁ ଅଧିକ ମଧ୍ୟ ଦିଅନ୍ତି। ଏବଂ ମୁଁ କହିବି, ବିଜୁ ଜନତା ଦଳର ଗୋଟିଏ ସାଧାରଣ କର୍ମୀଟାର ବି ବହୁତ ବଡ଼ ମୂଲ୍ୟ ଅଛି। ଗୋଟେ କର୍ମୀଟେ ସିଏ ବି ଗର୍ବ ଅନୁଭବ କରେ, ମୁଁ ବିଜୁ ଜନତା ଦଳର କର୍ମୀ ବା ବିଜୁ ଜନତା ଦଳର ଗୋଟେ ସଦସ୍ୟ ମୁଁ ମଧ୍ୟ ଅନୁଭବ କରେ ସେଇଭଳି ଭାବରେ। ମୁଁ ମୋର କର୍ମଟାକୁ ଉପରେ ବିଶ୍ୱାସ ଅଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ପ୍ରକାର ଲୋକହିତକର କାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ଲୋକ ଆମେ ବିଭିନ୍ନ ଏରିଆ ବୁଲୁଛୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବୁଲୁଛୁ, ବହୁତ କାମ ହୋଇଛି। ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଗାଢ ଆଶା ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ କଥା, ଗୋଟିଏ ପଦ କଥାରେ ଲୋକମାନେ ଉତ୍ସାହିତ ହୋଇ କାମ କରନ୍ତି। ଆଜି ଯୁବ ଛାତ୍ର ମହିଳା ଯେତେ ପ୍ରକାର ଲୋକ ଅଛନ୍ତି, ଆପଣ ଦେଖନ୍ତୁ, ମୁଁ ଅଙ୍ଗନବାଡ଼ି ମହାସଂଘର ମୁଁ ଷ୍ଟେଟ୍ କୋଡ଼ିନେଟର ଅଛି, BSS ର ଆମର ମୁଁ, ଆପଣ ଅଙ୍ଗନବାଡ଼ିମାନଙ୍କର ମଧ୍ୟ ଆପଣଙ୍କର ଅନୁଦାନ ରାଶି ମଧ୍ୟ ବଢ଼ିଲା। ତ ପ୍ରତ୍ୟେକ ଜିନିଷରେ ରାଜ୍ୟ ସରକାର ଚାହୁଁଛନ୍ତି ଲୋକହିତକର, ଜନମଙ୍ଗଳ ଏବଂ ଲୋକଙ୍କର ସରକାର ହେଉଛି ବିଜୁ ଜନତା ଦଳ ସରକାର। ଲୋକମାନଙ୍କର ହୃଦୟର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ।